ପିଲାମାନେ ଆସ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାମ ହେଲା ବୋକା ବିଲୁଆ। ବିଲୁଆଟିଏ ଥିଲା। କିଛି ଦିନ ଧରି ଶିକାର ନ ପାଇ ସେ ଭୋକରେ ରହିଥିଲା। ଦିନେ ଯାଉ ଯାଉ ଦେଖିଲା ଗୋଟିଏ ଘୁଷୁରୀ, ଗୋଟିଏ କୁକୁର, ଗୋଟିଏ ସାପ ଓ ଗୋଟିଏ ବାଣୁଆ ମରି ପଡ଼ିଛନ୍ତି। ବାଣୁଆଟି ପାଖରେ ଧନୁଶର ପଡ଼ିଛି। ଶରର ମୁନରେ କିଛି ରକ୍ତ ଲାଗିଛି। ଏତେ ଗୁଡ଼ିଏ ଖାଦ୍ୟ ଏକା ସଙ୍ଗେ ପାଇଯିବାରୁ ସେ ଖୁବ୍ ଖୁସି ହୋଇଗଲା। ଭାବିଲା, ଯାହା ହେଉ ବିନା ଶିକାରରେ କେତେ ମାସ ହେଲେ ଚଳିଯିବି। କାହାକୁ ଆଗେ ଖାଇବ ବୋଲି ବିଲୁଆଟି ବିଚାର କଲା। ଶେଷରେ ଠିକ୍ କଲା, ଶରରେ ଲାଗିଥିବା ରକ୍ତକୁ ଆଗେ ଖାଇବି, ତାପରେ ଅନ୍ୟ ଜୀବମାନଙ୍କ ମାଂସ ଖାଇବି। ଏହା ଭାବି ସେ ଶରଟିରୁ ରକ୍ତ ଚାଟିବାକୁ ଲାଗିଲା। ରକ୍ତ ଚାଟିଲା ବେଳେ ଶରଟି ତା ପାଟି ଭିତରକୁ ପଶିଯାଇ ତଣ୍ଟିରେ ଲାଖି ରହିଗଲା। ଶରମୁନ ତଣ୍ଟିରେ ଫୁଟିଯିବାରୁ ସେ ସଙ୍ଗେ ସଙ୍ଗେ ମରିଗଲା। ତେଣୁ ପିଲାମାନେ, ଅତି ଲୋଭ ହାନିକାରକ ହୋଇଥାଏ। ଅତି ଲୋଭ କଲେ ହୁଅଇ ହାନି, ଚଳିବ ସକଳେ ଏ କଥା ମାନି। ତେଣୁ ପିଲାମାନେ, କୌଣସି ଜିନିଷ ପ୍ରତି ଅତି ଲୋଭ କରିବ ନାହିଁ। ପିଲାମାନେ, ଗପ ତ ଶୁଣିଲ, ଆଜି ପାଇଁ ଏତିକି। ଧନ୍ୟବାଦ।